ଆଜି ଅଗ୍ନି ଉତ୍ସବ ମାନେ ଅଗିରା ପୁନେଇ ଆମ ଆଡେ କୁହାଯାଏ। ଗୋଟା ନିଆରା ପରମ୍ପରା ପର୍ବ ଆଜି ଦେଖନ୍ତୁ ଏଇ ଯୋଉ ସବୁ ଗଦା ହେଇଛି ଛଣ ଗୁଡା ସବୁ ଦେଖୁଛନ୍ତି, ଏଇଟା ସବୁ ଛଣ। ଆମେ ଚାରିଟା ମାନେ ସନ୍ଧ୍ୟା ବେଳେ ସବୁ ଘର ଘର ଆଦାୟ କରିକି ଏସବୁ ଛଣ ଆଣିଛୁ। ଏ ଦେଖୁଛନ୍ତି ଏଇଟା କଣ, ଏଇଟା ଅଗରା କୁହାଯାଏ। ମାନେ ବାଉଁଶର ଅଗ ଭାଗ ପୋତା ହେଇଛି। ତାକୁ ଏଇନା ସାଇଜ କରି ଗୋଟେ ମନ୍ଦିର ଭଳିଆ ତୋଳିବୁ। ମନ୍ଦିର ତୋଳିକି ତାର ନନା ଆସିବେ ପୂଜା ପାଠ କରି ଭୋଗ ଭୋଗ ହବ, ଭୋଗରାଗ ହବ, ସେଟା ନିଆଁ ଲଗା ହବ। ଅଗ୍ନି ଉତ୍ସବ ଆଜି ଗୋଟେ ନିଆରା ପରମ୍ପରା। କୁଆଡେ କଣ ହୁଏ ଜାଣିନି, କିନ୍ତୁ ଆମ କଟକ ଏରିଆରେ ଏସବୁ ଜିନିଷ ହୁଏ। ଭାରି ମଜାଦାର ଜିନିଷ। ଶେଷ ମାନେ ଶୀତ ଦିନ ଶେଷ ହେଇ ଆସୁଛି। ଖାଲି ସେଦିନ ଦେଖନ୍ତୁ ଆଜି ଜହ୍ନ ରାତି କିଭଳିଆ ହେଇଛି। ଆଜି ଜହ୍ନ ମାନେ ଆଜି ପୂର୍ଣ୍ଣିମାର ଜହ୍ନଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆକୁ ଏଇନା ସାଜସଜା କରିବୁ, ଫୁଲ ଆସିବ, ଏଟା ସବୁ ମନ୍ଦିର ଭଳିଆ ତୋଳିବୁ, ନିଆଁ ଲଗାଯିବ। ଅପେକ୍ଷା ଖାଲି ନନାଙ୍କୁ। ନିଆରା ପରମ୍ପରା ନା ଆମର।